ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ କେଉଁ ଜିନିଷ ରଖିଲେ ଶୁଭ ହୋଇଥାଏ ଆଉ କେଉଁ କେଉଁ ଜିନିଷ ରଖିଲେ ଅଶୁଭ ହୋଇଥାଏ, ଚାଲନ୍ତୁ ସେଇ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା କେଉଁ କେଉଁ ଜିନିଷ ଘରେ ରଖିଲେ ଶୁଭ ହୋଇଥାଏ। ନମ୍ବର 1, ତୁଳସୀ ଗଛ, ଯାହାକୁ ଆମେ ଚଉରା ବା ବୃନ୍ଦାବତୀ ଭାବରେ ପୂଜା କରିଥାଉ। ଘରେ ଆମେ ତୁଳସୀ ଗଛ ରଖିଲେ ବା ପୂଜା କରିବା ଦ୍ୱାରା ଘରେ ଶାନ୍ତି ଲାଗି ରହିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ସମସ୍ତଙ୍କ ମନରେ ପବିତ୍ରତା ବି ଆସିବ। ନମ୍ବର 2, ଶଙ୍ଖ। ଘରେ ଶଙ୍ଖ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ। ଯଦି ଆମେ ପୂଜା ସମୟରେ ଶଙ୍ଖକୁ ଫୁଙ୍କିବା, ଅର୍ଥାତ୍ ସକାଳ ପୂଜା ସମୟରେ ଆଉ ସନ୍ଧ୍ୟା ପୂଜା ସମୟରେ ଯଦି ଆମେ ଶଙ୍ଖ ଫୁଙ୍କିଥାଉ, ତାହେଲେ ଘରେ କୀଟ ପତଙ୍ଗ, ଜୀବାଣୁ ଏସବୁ ରହିବେ ନାହିଁ କି କାହାକୁ ରୋଗ ମଧ୍ୟ ବ୍ୟାପିବ ନାହିଁ। ନମ୍ବର 3, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି। ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ଆଉ ସଫଳତା ପାଇଁ ନୂଆ ନୂଆ ସୁଯୋଗ ମଧ୍ୟ ଘରକୁ ଆସିଥାଏ। ନମ୍ବର 4, ଘରର ଦକ୍ଷିଣ ଦିଗରେ ଦୀପ ଜଳାଇ ରଖିଲେ ପରିବାରରେ ଶାନ୍ତି ବଢ଼ିଥାଏ। ନମ୍ବର 5, ଆକ୍ୱାରିୟମ। ଯଦି ଘରର ଉତ୍ତର ପୂର୍ବ ଦିଗରେ ଆମେ ଆକ୍ୱାରିୟମ ରଖିବା, ତାହେଲେ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 6, ଯଦି ଆମେ ପୂଜା ସମୟରେ ଧୂପ, ଦୀପ, ଝୁଣା ଏସବୁ ବ୍ୟବହାର କରିଥାଉ, ତାହେଲେ ଘରେ କେବେ ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ ନାହିଁ। ସେମିତି କେଉଁ ସବୁ ଜିନିଷ ରଖିଲେ ଅଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ନମ୍ବର 1, ଭଙ୍ଗା କାଚ, ଭଙ୍ଗା ଘଣ୍ଟା, ଭଙ୍ଗା ମୂର୍ତ୍ତି। ଏସବୁ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଅଧିକ ବଢ଼ିବ ଆଉ ଆପଣଙ୍କର ସବୁ ଶୁଭ କାର୍ଯ୍ୟରେ ବାଧାବିଘ୍ନ ଘଟିବ। ନମ୍ବର 2, ନଷ୍ଟ ହୋଇଯାଇଥିବା ଜୋତା ବା ଚପଲ, ଚିରି ଯାଇଥିବା ଡ୍ରେସ୍, ପ୍ୟାଣ୍ଟ ଏସବୁ ଯଦି ଆପଣ ଘରେ ରଖିଛନ୍ତି, ତାହେଲେ ଆପଣଙ୍କର ସଦାବେଳେ ଦାରିଦ୍ରତା ଲାଗି ରହିବ। ନମ୍ବର 3, ଧାରୁଆ ତଲୁଆର ବା ହତ୍ୟା ଜନିତ ପଶୁମାନଙ୍କର ଛବି, ଯେମିତିକି ବାଘ, ଭାଲୁ, ଏଇମାନଙ୍କର ଯଦି ହିଂସ୍ର ଜନ୍ତୁମାନଙ୍କ ଛବି ଯଦି ଘରେ ରଖିଛନ୍ତି, ତାହେଲେ ଆପଣଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା, ରାଗରୁଷା ଓ ଅଶାନ୍ତି ବଢ଼ି ରହିବ। ନମ୍ବର 4, ଖରାପ ଘଣ୍ଟା। ଖରାପ ଘଣ୍ଟା ମାନେ ଯେଉଁ ଘଣ୍ଟାର ବ୍ୟାଟେରୀ କାମ କରୁନଥିବ, ଘଣ୍ଟାର ସମୟଟା ଆଗକୁ ବଢ଼ୁନଥିବ, କିନ୍ତୁ ଆପଣ ତାକୁ କାନ୍ଥରେ ଝୁଲେଇକି ରଖିଥିବେ। ଏଇ ଘଣ୍ଟା ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କାର୍ଯ୍ୟଟି ଶୁଭ ହେବା କଥା, ଜୀବନରେ ଆପଣ ଆଗକୁ ବଢ଼ିବା କଥା, ଆପଣ ଅଧାରୁ ଅଟକି ଯିବେ, ମାନେ କି ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି ହେବ। ନମ୍ବର 5, ଘରର କୌଣସି ବି ଟ୍ୟାପ୍ରୁ ଯଦି ପାଣି ଲିକେଜ୍ କରୁଥାଏ, ତାହେଲେ ସଦାବେଳେ ଧନର ଅଭାବ ଲାଗି ରହିଥାଏ। କ'ଣ ଆପଣମାନେ ବି ଏଇସବୁ କଥା ଜାଣିଥିଲେ? ଯଦି ଜାଣିଥିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।